ନମସ୍କାର ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ପୋଷଣ ବିଷୟର ପରିପାକ ବିଭାଗ ସମ୍ପର୍କରେ ପଢ଼ିବା। ପରିପାକ କ୍ରିୟାରେ ଆମେ ଯେଉଁ ସବୁ ଖାଦ୍ୟ ଖାଉ, ତାହାର କିପରି ବିନିଯୋଗ ହୁଏ ଏବଂ ଯାହା ଆମର ଦରକାରରେ ଲାଗେ ନାହିଁ, ତାହାର କ'ଣ ହୁଏ, ଆଜି ଆମେ ସେ ବିଷୟରେ ଜାଣିବା। ପରିପାକ କ୍ରିୟା ପାଟିରୁ ଆରମ୍ଭ ହୋଇ ମଳଦ୍ୱାରରେ ଶେଷ ହୁଏ। ଏହି ପରିପାକ ବିଭାଗର ଅଂଶଗୁଡ଼ିକ ହେଲେ ମୁଖ ଗହ୍ୱର, ଖାଦ୍ୟନଳୀ, ପାକସ୍ଥଳୀ, ଗ୍ରହଣୀ, କ୍ଷୁଦ୍ରାନ୍ତ୍ର, ବୃହଦନ୍ତ୍ର, ମଳକୋଷ୍ଠ ଓ ମଳଦ୍ୱାର। ଏହା ବ୍ୟତୀତ ଏହାର ଅନ୍ୟ ଆଭ୍ୟନ୍ତରୀଣ ଅଂଶଗୁଡ଼ିକ ହେଉଛନ୍ତି ଯକୃତ, ଅଗ୍ନାଶୟ ଓ ପିତ୍ତକୋଷ। ପରିପାକ ବିଭାଗ ମୁଖ ଗହ୍ୱରରୁ ଆରମ୍ଭ ହେଉଛି। ମୁଖ ଗହ୍ୱର, ପ୍ରଥମେ ଆମେ ମୁଖ ଗହ୍ୱର ବିଷୟରେ ପଢ଼ିବା। ମୁଖ ଗହ୍ୱର ପାଟି, ଦାନ୍ତ ଓ ଜିଭକୁ ନେଇ ଗଠିତ। ଦାନ୍ତ ଖାଦ୍ୟକୁ ଛୋଟ ଛୋଟ ଖଣ୍ଡରେ ପରିଣତ କରେ ଏବଂ ଚୋବାଇବାରେ ସାହାଯ୍ୟ କରେ। ତୁମେ କିପରି ଖାଦ୍ୟ ଖାଉଛ, ଯଦି ତାହା ମନେ ପକାଇବ, ତାହେଲେ ତମେ ଜାଣିପାରିବ ଯେ ଦାନ୍ତ କିପରି ତମ ଖାଦ୍ୟକୁ ଛୋଟ ଛୋଟ ଖଣ୍ଡରେ ପରିଣତ କରୁଛି। ତୁମେ ଜାଣିଥିବ, ଦାନ୍ତ ଦୁଇଥର ଉଠେ। ପ୍ରଥମେ ଉଠିଥିବା ଦାନ୍ତ ଗୁଡ଼ିକ ଦୁଗ୍ଧ ଦାନ୍ତ କୁହାଯାଏ, ଯାହା ତମେ ଯେତେବେଳେ ଦ୍ୱିତୀୟ ଶ୍ରେଣୀରେ ବା ତୃତୀୟ ଶ୍ରେଣୀରେ ପଢୁଥିବ, ସେତେବେଳେ ସେ ଦାନ୍ତ ଗୁଡ଼ିକ ଉପୁଡ଼ି ଯାଇଥିବ। ତାପରେ ନୂଆ ଦାନ୍ତ ଉଠିଥିବ। ସେ ଦାନ୍ତ ଗୁଡ଼ିକୁ ସ୍ଥାୟୀ ଦାନ୍ତ କୁହାଯାଏ, ମାତ୍ର ଏହା ବୃଦ୍ଧାବସ୍ଥାରେ ପଡ଼ିଯାଏ। ଦାନ୍ତର ମଧ୍ୟ କାର୍ଯ୍ୟ ଅନୁସାରେ ତାହାକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଯଥା କର୍ତ୍ତନ ଦାନ୍ତ, ଶ୍ୱାନ ଦାନ୍ତ, ପେଷଣ ଦାନ୍ତ ଓ କଳ ଦାନ୍ତ। ଦାନ୍ତ କାମୁଡ଼ିବାରେ, ଟାଣିବାରେ, ଗୁଣ୍ଡ କରିବାରେ ଏବଂ ଚୋବାଇବାରେ ସାହାଯ୍ୟ କରେ। ଆମେ ଯେତେବେଳେ ଖାଦ୍ୟ ଖାଉ, ତାହାର ଯଦି କିଛି ଅଂଶ ଦାନ୍ତରେ ଲାଗି ରହିଯାଏ, ତାହେଲେ ଦାନ୍ତ ବିନ୍ଧେ ଏବଂ ଦାନ୍ତ ନଷ୍ଟ ହୋଇଯାଏ, ଯାହାକୁ ଆମେ ଦାନ୍ତ ପୋକ କାଟିଲା ବୋଲି କହୁ। ଏହାର କାରଣ ହେଉଛି, ଦାନ୍ତରେ ଲାଗିଥିବା ଖାଦ୍ୟକୁ ବ୍ୟାକ୍ଟେରିଆ ପଚାଇ ଅମ୍ଳ ସୃଷ୍ଟି କରେ ଏବଂ ସେହି ଅମ୍ଳ ଦାନ୍ତରେ ରହିଲେ ଦାନ୍ତ ବିନ୍ଧେ। ତମେ ଯଦି ଅଧିକ ପରିମାଣରେ ଚକୋଲେଟ୍, ଥଣ୍ଡା ପାନୀୟ, ମିଠା ଜାତୀୟ ଖାଦ୍ୟ ଯଦି ଖାଇବ, ତାହେଲେ ତାହା ତୁମର ଦାନ୍ତକୁ ନଷ୍ଟ କରିଦେବ। ସେଥିପାଇଁ ଆମକୁ ଦିନକୁ ଦୁଇଥର ବ୍ରଶ କରିବା ଉଚିତ ଏବଂ ଦାନ୍ତରେ ଯଦି କିଛି ସମସ୍ୟା ଦେଖାଯିବ, ତାହେଲେ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ମୁଖ ଗହ୍ୱର ମଧ୍ୟରେ ଦାନ୍ତ ବ୍ୟତୀତ ଜିଭ ମଧ୍ୟ ରହିଛି। ଏହା ଏକ ନରମ ମାଂସପେଶୀରେ ତିଆରି। ଏହା ମଧ୍ୟ ମୁଖ ଗହ୍ୱର ବାହାରକୁ ଆସିପାରେ। ତୁମେ ତୁମର ଜିଭକୁ ବାହାରକୁ ବାହାର କରିକି ମଧ୍ୟ ବହୁ ସମୟରେ ଦେଖିଥିବ। ଜିଭ ତଳେ ଲାଳ ଗ୍ରନ୍ଥି ଥାଏ, ଯାହା ଆମେ ଖାଉଥିବା ଖାଦ୍ୟକୁ ସରଳ କରି ଗିଳିବାରେ ସାହାଯ୍ୟ କରେ। ଏହା ପାଟି ଭିତରେ ଥିବା ଖାଦ୍ୟକୁ ଏପଟ ସେପଟ ମଧ୍ୟ କରେ। ଜିଭ ଯୋଗୁଁ ଆମେ କଥା ମଧ୍ୟ କହିପାରୁ। ଜିଭରେ ଥିବା ମୁକୁଳ ଗୁଡ଼ିକ ଆମକୁ ଖାଦ୍ୟରେ ସ୍ୱାଦ ଜାଣିବାରେ ସାହାଯ୍ୟ କରୁଥିବାରୁ ଆମେ ଏହାକୁ ସ୍ୱାଦ ମୁକୁଳ ମଧ୍ୟ କହୁ। ଚିତ୍ରରେ ଦେଖ, ଏହିପରି ତମ ପାଟି ଭିତରେ ଜିଭରେ ମଧ୍ୟ ମୁକୁଳ ରହିଥିବ। ତୁମେ ତୁମ ପାଟିରେ ଏହି ମୁକୁଳ ମାନଙ୍କରେ ଖାଦ୍ୟ ରଖି ତାହାର ସ୍ୱାଦ ମଧ୍ୟ ପରୀକ୍ଷା କରିପାରିବ। ମୁଖ ଗହ୍ୱର ମଧ୍ୟରେ ଖାଦ୍ୟ ନଳୀ ରହିଛି। ଏହାର ପ୍ରସାରଣ ଫଳରେ ଖାଦ୍ୟ ପାକସ୍ଥଳୀକୁ ଯାଏ ଏବଂ ବେଳେ ବେଳେ ଖାଦ୍ୟ ଖାଦ୍ୟ ନଳୀ ମଧ୍ୟ ଦେଇକି ଉପରକୁ ଆସିଯାଏ, ଯାହାକୁ ଆମେ ବାନ୍ତି ହେଉଛି ବୋଲି କହିଥାଉ। ଖାଦ୍ୟ ହଜମ ହୋଇନଥିଲେ ସେହି ଖାଦ୍ୟ ପୁନର୍ବାର ପାଟି ମଧ୍ୟକୁ ପଳେଇ ଆସିଥାଏ। ପାକସ୍ଥଳୀର ଗୋଟିଏ ଅଂଶ ଖାଦ୍ୟନଳୀର ଶେଷ ଅଂଶକୁ ଲାଗିଛି ଏବଂ ଅନ୍ୟ ଅଂଶଟି ଗ୍ରହଣୀକୁ ଲାଗିଛି। ପାକସ୍ଥଳୀର ଭିତର ଆବରଣରେ ବିଭିନ୍ନ ଗ୍ରନ୍ଥି ଥାଏ, ଯାହା ପାଚକ ରସ, ଲବଣାମ୍ଳ ଓ ଲାଳ ନିର୍ଗତ କରେ। ଲବଣାମ୍ଳ ଖାଦ୍ୟରେ ଥିବା ବ୍ୟାକ୍ଟେରିଆକୁ ମାରିଦିଏ ଏବଂ ପାଚକ ରସ ଖାଦ୍ୟ ହଜମ କରିବାରେ ସାହାଯ୍ୟ କରେ। ଏହା ବ୍ୟତୀତ ପାଚକ ରସ ଖାଦ୍ୟରେ ପୃଷ୍ଟିସାର ଜାତୀୟ ଖାଦ୍ୟ ପଦାର୍ଥକୁ ମଧ୍ୟ ସରଳୀକୃତ କରେ। ପାକସ୍ଥଳୀର ପରବର୍ତ୍ତୀ ଅଂଶ ହେଉଛି ଗ୍ରହଣୀ। ପିତ୍ତକୋଷରୁ ପିତ୍ତରସ ଆସି ଗ୍ରହଣୀରେ ଖାଦ୍ୟ ସହ ମିଶେ। ପିତ୍ତରସ ଯକୃତର ପିତ୍ତକୋଷରେ ଥାଏ ଏବଂ ଏହା ଚର୍ବି ଜାତୀୟ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ। ଖାଦ୍ୟନଳୀର ସବୁଠାରୁ ଲମ୍ବା ଅଂଶ ହେଉଛି କ୍ଷୁଦ୍ରାନ୍ତ୍ର, ଯାହାକି ଗୁଡ଼େଇ ଗୁଡ଼େଇ ହୋଇ ରହିଥାଏ। ଏହାର ଲମ୍ବ ପ୍ରାୟ 7.5 ମିଟର ହୋଇଥାଏ। ଏହାର ଗୋଟିଏ ଅଂଶ ଗ୍ରହଣୀକୁ ଲାଗିଥାଏ ଏବଂ ଅନ୍ୟ ଅଂଶଟି ବୃହଦନ୍ତ୍ରକୁ ଲାଗିଥାଏ। ପାକସ୍ଥଳୀର ଠିକ୍ ତଳକୁ ଥିବା ଘିଅ ରଙ୍ଗର ଅଂଶକୁ ଅଗ୍ନାଶୟ କୁହାଯାଏ। ଖାଦ୍ୟରେ ଥିବା ଶ୍ୱେତସାର, ସ୍ନେହସାର, ପୃଷ୍ଟିସାର ଜାତୀୟ ଖାଦ୍ୟ ପଦାର୍ଥ ଅଗ୍ନାଶୟରୁ ରସ ନିର୍ଗତ ହୋଇ ସରଳୀକରଣ କରେ। କ୍ଷୁଦ୍ରାନ୍ତର ଶେଷ ଭାଗକୁ ପ୍ରାୟ ସବୁ ଖାଦ୍ୟ ହଜମ ହୋଇସାରିଥାଏ। ଶ୍ୱେତସାର, ଗ୍ଲୁକୋଜ ଏବଂ ଚର୍ବି ଜାତୀୟ ଖାଦ୍ୟ ପଦାର୍ଥ ଫ୍ୟାଟି ଏସିଡ୍ ଏବଂ ଗ୍ଲିସରଲରେ ପରିଣତ ହୋଇଯାଏ। ପୃଷ୍ଟିସାର ଜାତୀୟ ଖାଦ୍ୟ ପଦାର୍ଥ ଆମିନୋ ଏସିଡରେ ପରିଣତ ହୋଇଥାଏ। କ୍ଷୁଦ୍ରାନ୍ତର ଭିତର ପଟ ଆବରଣ ଆଙ୍ଗୁଳି ଭଳି ଉପରକୁ ଉଠିଥାଏ। ତାହାକୁ ଭିଲି କୁହାଯାଏ। ଏଥିରେ କେତେକ ରକ୍ତକୌଶିକ ନଳୀ ରହିଥାଏ। ଏହି ରକ୍ତକୌଶିକ ନଳୀ ଖାଦ୍ୟରେ ଥିବା ଖାଦ୍ୟସାରକୁ ଅଧିକ ଶୋଷଣ କରେ, ଯାହା ପରେ ଶରୀରର ବିଭିନ୍ନ ଅଂଶକୁ ଯାଇଥାଏ। ଏହାକୁ ଆତ୍ମୀକରଣ ପ୍ରକ୍ରିୟା କୁହାଯାଏ। ଶୋଷିତ ହୋଇନଥିବା ଖାଦ୍ୟ ବୃହଦନ୍ତ୍ରକୁ ଯାଇଥାଏ। ବୃହଦନ୍ତ୍ରର ଗୋଟିଏ ଅଂଶ କ୍ଷୁଦ୍ରାନ୍ତର ଶେଷ ଅଂଶ ସହ ସଂଯୁକ୍ତ ହୋଇଥାଏ ଏବଂ ଏହା ମଳଦ୍ୱାରରେ ଶେଷ ହୁଏ। ଏହା କ୍ଷୁଦ୍ରାନ୍ତଠାରୁ ଅଧିକ ଓସାରିଆ କିନ୍ତୁ ଲମ୍ବାରେ ଛୋଟ। ଏହାର ଲମ୍ବ 1.5 ମିଟର। ଖାଦ୍ୟରେ ଥିବା ଖଦଡ଼ା ଅଂଶରୁ ଜଳ ଓ ଲବଣ ଏହାର ଭିତର ଅଂଶ ଶୋଷଣ କରେ। ଅବଶିଷ୍ଟ ଖଦଡ଼ା ଅଂଶ ମଳକୋଷ୍ଠ ଭିତରକୁ ଚାଲିଯାଏ। ସେଠାରେ ଅର୍ଦ୍ଧ ତରଳ ହୋଇ ମଳଦ୍ୱାର ଦେଇ ନିଷ୍କାସିତ ହୁଏ। ଏହିପରି ଭାବରେ ପରିପାକ କ୍ରିୟା ମୁଖଗହ୍ୱରଠାରୁ ଆରମ୍ଭ ହୋଇ ମଳଦ୍ୱାରରେ ଶେଷ ହୁଏ।